ଖୁବ୍ ଶୀଘ୍ର ଯେମିତିକି ଆପଣ କହିଲେ ଇଲେକ୍ସନ୍ସ ଆସୁଛି, ଆଜି ଡେଟ୍ ମଧ୍ୟ ଆନାଉନ୍ସ ହେଉଛି, ସେଥିପାଇଁ ଆମେ ସମସ୍ତେ ମିଶିକି ଚିନ୍ତା କରିଥିଲୁ ଯେ ଗୋଟେ ଆୱେର୍ନେସ୍ ଡ୍ରାଇଭ୍ ନିହାତି ଦରକାର ହେଉଛି ଆମ ଯୁବପିଢ଼ିଙ୍କୁ ଇନଭଲ୍ଭ କରିବା ପାଇଁ। ଏଇଥର 97 କୋଟିରୁ ଅଧିକ ଏଲିଜିବଲ୍ ଭୋଟର୍ସ ଅଛନ୍ତି ଆମ ଦେଶରେ, ଯାହା ଭିତରୁ 20ରୁ 29 ଏଜ୍ ଗ୍ରୁପ୍ ଭିତରେ ଆପଣ ଦେଖନ୍ତୁ 20 କୋଟି ଲୋକ ଅଛନ୍ତି ଯେଉଁମାନେ ଭୋଟ୍ ଦେବେ, ତା ଭିତରୁ ହୁଏତ ବହୁତ ଜଣ ପ୍ରଥମଥର ମଧ୍ୟ ଭୋଟ୍ ଦେବେ। ସେଥିପାଇଁ ସେମାନେ ନିହାତି ଆବଶ୍ୟକ ଜାଣିବା ଯେ ତାଙ୍କ ଦାୟିତ୍ୱ କ'ଣ, ତାଙ୍କର ଅଧିକାର ନୁହଁ ଖାଲି ତାଙ୍କ ଦାୟିତ୍ୱ ମଧ୍ୟ ଭୋଟିଂ। ସୋ ଆମେ ଯେମିତି ସୋସିଆଲ୍ ମିଡ଼ିଆରେ ଏକ୍ସପ୍ରେସ୍ କରୁଛୁ ନିଜ ଓପିନିଅନ୍ ପଲିଟିକ୍ସକୁ ନେଇକି, ସେମିତି ଆମକୁ ଡେମୋକ୍ରାସି ମାଧ୍ୟମରେ ଗୋଟେ ଅପରଚ୍ୟୁନିଟି ମିଳେ ପ୍ରତ୍ୟେକ 5 ବର୍ଷରେ ନିଜ ମତ ଜଣାଇବା ପାଇଁ ଏବଂ ନିଜ ଚାହୁଁଥିବା ସରକାରକୁ ଗଢ଼ିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଡେମୋକ୍ରାସିର ଏଇ ସେଲିବ୍ରେସନ୍ରେ ସମସ୍ତେ ଭାଗିଦାର ହୁଅନ୍ତୁ, ସମସ୍ତେ ଭୋଟ୍ କରନ୍ତୁ ଅଧିକରୁ ଅଧିକ ମାତ୍ରାରେ, ଏବଂ ଗୋଟେ ସୁଦୃଢ଼ ଭାରତ ଏବଂ ଗୋଟେ ସୁଦୃଢ଼ ସମାଜ ଗଢ଼ିବାରେ ସମସ୍ତେ ସହଯୋଗ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।